ବନ୍ଧୁଗଣ, ଆଜି ହେଉଛି ସୁଦଶା ବ୍ରତ। ଏହି ବ୍ରତରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଇଥାଏ। ପ୍ରତ୍ୟେକ ବର୍ଷ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳନ କରାଯାଏ। ଏହି ସୁଦଶା ବ୍ରତରେ ଗ୍ରହରେ ବନୁଛି ମହାସଂଯୋଗ ଏବଂ କିଛି ରାଶିକୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହୁଛି। ବନ୍ଧୁଗଣ, ଏହି ସଂସାରରେ ସମସ୍ତେ ଚାହିଁଥାନ୍ତି କି ନିଜ ଜୀବନ ଖୁସିରେ ବ୍ୟତୀତ କରିବାକୁ, ସେଥିପାଇଁ ସେ ଭଗବାନଙ୍କ ପୂଜା ଆରାଧନା କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର କଷ୍ଟ ଦୂର ହୋଇଥାଏ ଆଉ ଭଗବାନଙ୍କର କୃପା ସବୁବେଳେ ବନିରୁହେ। ଏହି ସୁଦଶା ବ୍ରତରେ ମାତା ଲକ୍ଷ୍ମୀ ପ୍ରସନ୍ନ ହେଉଛନ୍ତି, ଯାହାର କାରଣରୁ ଏହି ପାଞ୍ଚଟି ରାଶିକୁ ବଡ଼ ଖୁସିର ଖବର ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଏବଂ ଭିଡ଼ିଓଟିର ଶେଷରେ ଏମିତି କିଛି ଉପାୟ କୁହାଯାଇଛି ଯାହାକୁ ଆପଣ ଯଦି ଆଜି କରୁଛନ୍ତି ତାହେଲେ ଆପଣଙ୍କର ଭାଗ୍ୟ ଆହୁରି ଉଜ୍ଜଳମୟ ହୋଇପାରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର ୱାନ୍, ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଆଜିଠାରୁ ମାତା ଲକ୍ଷ୍ମୀଙ୍କ କୃପା ବନି ରହିବ, ଯାହାର କାରଣରୁ ଏମାନେ ହେବେ ଧନବାନ ଏବଂ ଏମାନଙ୍କ ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ଆପଣ ସମାଜ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ, ନିଜ ଅପେକ୍ଷା ଅନ୍ୟର ଚିନ୍ତା କରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପୁରା ଆରାଧନା କରିବେ ତ ଆପଣଙ୍କର ଜୀବନର ପ୍ରାୟ ସମସ୍ୟା ଦୂର ହେବ। ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କ ବେପାରରେ ଖୁବ୍ ଧନ ଲାଭ ହେବ, ଆପଣଙ୍କୁ ସବୁ ପରିଶ୍ରମର ଫଳ ମିଳିବ। ନମ୍ବର ଟୁ, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ, ଯାହାଦ୍ୱାରା ଆପଣ ନିଜ ଜୀବନରେ ସଫଳତା ପ୍ରାପ୍ତ କରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ, ଜୀବନସାଥୀର ପୁରା ସାହାଯ୍ୟ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିଯିବ। ଚାକିରି କରିଥିବା ବ୍ୟକ୍ତି ପଦୋନ୍ନତି କରିବେ। ମା ଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହେବ। ନମ୍ବର ଥ୍ରୀ, କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ବର୍ଷିବ। ଆପଣ କରିଥିବା ସବୁ ପରିଶ୍ରମର ପରିଣାମ ପ୍ରାପ୍ତ ହେବ। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଭାବୁଛନ୍ତି ତ ଏହି ସମୟରେ ଆରମ୍ଭ କରିପାରିବେ, ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଆପଣଙ୍କ ଉପରୁ ସବୁ ଖରାପ ଶକ୍ତି ଦୂର ହୋଇଯିବ, ମାତା ପିତାଙ୍କ ସାହାଯ୍ୟ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନମ୍ବର ଫୋର୍, ମକର ରାଶି। ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ସବୁ ଖରାପ ସମୟ ଆଜିଠାରୁ ଦୂର ହୋଇଯିବ। ଆପଣ ତୀବ୍ର ଗତିରେ ସଫଳତା ହାସଲ କରିବେ। ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିବ, ଯାହାର କାରଣରୁ ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କୁ ସଫଳତାର ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ନମ୍ବର ଫାଇଭ୍, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ ଧନର ବର୍ଷା କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ହେବ। ଯଦି ଆପଣ ବ୍ୟାପାର କରିବେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଧିକ ଲାଭ ହେବ। ସଫଳତା ପାଇବା ପାଇଁ ଆପଣ ନିଜ ପରିବାର ଓ ମିତ୍ରଙ୍କ ସାହାଯ୍ୟ ନେଇପାରନ୍ତି।
ମା ଲକ୍ଷ୍ମୀ ଆପଣଙ୍କର ଆର୍ଥିକ ସ୍ଥିତି ବୃଦ୍ଧି କରିବେ ଆଉ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ। ବନ୍ଧୁ କଣ, ଆଜି ଯଦି ଆପଣ କୌଣସି ଗାଈ କିମ୍ବା କୁକୁରକୁ ରୁଟି ଖାଇବାକୁ ଦେଉଛନ୍ତି କିମ୍ବା କୌଣସି ଗରିବ ଲୋକକୁ ବସ୍ତ୍ର କିମ୍ବା ଖାଦ୍ୟ ଦାନ କରୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଆହୁରି ଉଜ୍ଜଳମୟ ହୋଇପାରିବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।